ଏବଂ ସାଙ୍ଗମାନେ ଆମେ ଆଜି ଆଇଛୁ ବିଲକୁ। ଗୁଡୁ ଆମର ଗୋଟଉଛି ଦେଖନ୍ତୁ। ଗୁଡୁ ଭାଇ ଯୋଉଠି ସବୁ ଧାନ ଗୋଟିଏ କହୁନୁ ଧାନ ଗୋଟେଇବାକୁ ଆସିଛି ଦେଖନ୍ତୁ। କାଲି ମେସିନ୍ କାଟିଥିଲା ସବୁ ଧାନ ଖାଲି ଅଖା ଖାଲି ଅଖାରେ କିଛି ନାହିଁ। ଇଏ କିଛି ଗୋଟେ ଠକଟା ଗୁଡୁ ଠକ ଦେଖ ଧାନ ଆମର କଟା ହେଇଗଲା। ଆମେ ସବୁ ଆଇଛୁ ବିଲକୁ। ବିଲରେ ସବୁ ଧାନ ମେସିନରେ କଟା ହେଇଯାଇଛି। ମେସିନରେ କଟା ହେଲା ପରେ କେତେ ଶିସା ପଡିଛି ମିନିମମ୍ 3-4 ଗୁଣ ବାହାରିବ। ଏ ସବୁ କଟା ହେଇକି ପକେଇ ଦେଇଛି। ସବୁ ଗୋଟ ହୁଅନ୍ତି ଲୋକ ଗୋଟ ହୁଅନ୍ତି ସେପଟେ ସମସ୍ତେ ଯେଝା ବିଲରେ ଯିଏ ଗୋଟ ହୁଅନ୍ତି। ଏ ସବୁ ଆମର ବିଲକୁ ଆଇନ୍ତି ଦେଖନ୍ତୁ। ଏ ହେଲା ଆମ ଧାନ ବିଲ। ଗୁଡର ମୋର ଆଇଛୁ ଗୋଟେଇବାକୁ ଶିସା ଗୋଟେଇବୁ ନବୁ ହେଲେ ଧାନ ଶିସା ଗୋଟଉଛି। ଆମେ ହେଲେ ଚାଷୀ ଭାଇ। ଗୁଡୁ ହେଲା ଗୋଟେ ବଡ଼ ଚାଷୀ କି ତୁ ଗୋଟେ ବଡ଼ ଚାଷୀ କି ଆଉ ତୁ ବଡ଼ ଚାଷୀ କି କହିଦେ। ଦେଖନ୍ତୁ ଯାହା ସବୁ ଧାନ ହେଇଥିଲା ବିଲରେ ଭଲ ଧାନ ହେଇଥିଲା କିନ୍ତୁ ଷଣ୍ଢ ଖାଇକିରି ତାକୁ ଛିଞ୍ଚଛ କରିଦେଇଥିଲା। ଦେଖନ୍ତୁ ଏ ବିଲ ଯାକ ଧାନ ହେଇଛି ସବୁଆଡ଼େ କଟା ହେଇଯାଇଛି। ମେସିନରେ କଟା ହେଇଯାଇଛି କମ୍ପାଳ ମେସିନରେ। ଇଏ ଆମର ବର୍ତ୍ତମାନ ଧାନ ଗୋଟଉଛୁ ଆମେ। ସେପଟେ ଦେଖନ୍ତୁ ସବୁ ମୁଣ୍ଡେଇକି ପବନ ହଉଛି ଓ ବଢ଼ିଆ ପାଗ ଦେଇଛି। ଚକି ଉଡ଼ିବ ଏ ପାଖରେ ଦେଖନ୍ତୁ। ଆମେ ବିଲକୁ ଆଇଛୁ। ବିଲରେ ଧାନ ଗୋଟିଆ ଚାଲିଛି। ହେଲା କୃଷକ ଭାଇ ଟିକି କୃଷକ ଭାଇ ଗୁଡୁ ଆମର ଟିକି କୃଷକ ଭାଇ। କୃଷକ ଭାଇ ଟିକେ ଅନାଅ କୃଷକ ଭାଇ କ'ଣ କରୁଛନ୍ତି ଦେଖ ଧାନ ଗୋଟଉଛନ୍ତି। ଦେଖନ୍ତୁ ଇଏ ଗହିରରେ କେତେ ଧାନ କମ୍ପାଳ ମେସିନ୍ କଟା ହେଇଛି। ମେସିନ୍ ସେପଟେ କାଟୁଛି ଆମେ ଏପଟକୁ ପଳେଇ ଆଇଛୁ। ସେପଟେ ଆମ ବିଲ ଅଛି ଏପଟେ ବି କଟା ହେଉଛି। ଦେଖନ୍ତୁ ହେଲା ରୋଡ ସାଇଡ୍ ଆମ ବିଲ। ଏଇ ବାଟ ରୋଡ ସାଇଡ୍ ଦେଖନ୍ତୁ ଆଜି ଆମେ ଆଇଛୁ ଧାନ ଗୋଟେଇବାକୁ। ଧାନ କେତେ ଗୋଟେଇବାକୁ ପଡୁଛି ଖାଲି ଶିସା ପ୍ରବଳ ପଡିଛି କିଛି ଗୋଟେଇ ହଉନି। ଖାଲି ପବନ ହଉଛି ଶୀତ ହଉଛି। ଆମେ ଦି ଜଣ ଯାକ ଠକିକିରି ଏଠି ବୁଲିଛୁ। ଅଜା ଆସିନାହାନ୍ତି ତ ସେଥିପାଇଁ ଠକୁଛୁ।